ସବୁ ମାୟା, ସବୁ ଛଳନା, ସବୁ ପ୍ରହେଳିକା। ସବୁ ମିଛ, ସବୁ ମିଛ, ସବୁ ମିଛ। କେହି ନିଜର ନୁହେଁ, କିଛି ବି ତୋର ନୁହେଁ। ଆସିଥିଲୁ ଏକା, ଯିବୁ ବି ଏକା। ସେଇ ମଶାଣି ହିଁ ତୋର ଶେଷ ଠିକଣା। କେତେ ଗର୍ବ, କେତେ ଅହମିକା, କେତେ ବିଳାସ ବ୍ୟସନ। କୋଉଠିକି ଗଲା, କଣ କରିଥିଲୁ, କଣ ନେଇଗଲୁ? ଛଅ ଖଣ୍ଡ କାଠର ଚବାରି, କେଇ ଖଣ୍ଡ କାଠର ଜୁଇ। ଆଉ ଏନ୍ତୁଳିର ସେଇ ନିଆଁ, ଶେଷରେ ସେଇ ନିଆଁ ହିଁ ସତ୍ୟ, ମୃତ୍ୟୁ ସତ୍ୟ। ସତ ସେ ଏନ୍ତୁଳିର ନିଆଁ। କୁଆଡେ ଗଲା ସେ ଜୁଇର, କୁଆଡେ ଗଲା ସେ ଅହମିକା। ଏହି ଚିର ସତ୍ୟ, ମୃତ୍ୟୁ ଚିର ସତ୍ୟ। ମଶାଣିର ସେ ମୁଠାଏ ପାଉଁଶ, ଶେଷରେ ସବୁ ଗର୍ବ, ମଶାଣିର ସେ ମୁଠାଏ ପାଉଁଶ ହେଇଗଲା। ଶବଦାହର ଶେଷ ପୂର୍ବରୁ ପାଉଁଶ ହେଇଗଲା। ଏହା ହିଁ ତ ସତ୍ୟ, ଏହା ହିଁ